କେବେ ଦେଖିନଥିବେ ମହାକାଶର ଏମିତି ମନୋରମ ଦୃଶ୍ୟ, ଯାହାକୁ ଦେଖି ଆପଣ ନିଶ୍ଚୟ କହିବେ ଚମତ୍କାର। ମହାକାଶ ନା ପାଣି ତଳର କୌଣସି ଅଞ୍ଚଳ, ଦୃଶ୍ୟକୁ ବ୍ରହ୍ମାଣ୍ଡର ଚଟାଣ ବୋଲି ନାଁ ଦେଇଛି ନାସା। ମନମୋହୁଛି 1,63,000 ଆଲୋକ ବର୍ଷ ଦୂରରେ ଥିବା ନେବୁଲାର ଛବି। ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଅନେକ ସ୍ଥାନ ରହିଛି ଯାହା ଜାଣିବା ମଣିଷ ପକ୍ଷେ ଏଯାଏଁ ସମ୍ଭବ ହୋଇପାରିନି। ଆଗକୁ ହୋଇପାରିବ କି ନାହିଁ ତାହା ଜଣାନାହିଁ, ମାତ୍ର ଆଧୁନିକ ବିଜ୍ଞାନର ଗବେଷଣା ବଳରେ ଆମ ସୌରଜଗତ ବାହାରେ ଏମିତି କିଛି ଦେଖିନଥିବା ଦୃଶ୍ୟ ଦେଖିବାକୁ ମିଳୁଛି ଯାହା ଦେଖିଲେ ବିଶ୍ୱାସ କରିହୁଏନି ଏହା ପ୍ରକୃତରେ ମହାକାଶର କୌଣସି ସ୍ଥାନର ଦୃଶ୍ୟ ନା କମ୍ପ୍ୟୁଟରରେ ତିଆରି ହୋଇଥିବା ଛବି। ଦୂର ମହାକାଶର ସେପରି ଏକ ବିରଳ ଛବି ଏବେ ଜାରି କରିଛି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା, ଯାହାକୁ ଦେଖି ଆପଣ ନିଶ୍ଚୟ କହିବେ ଚମତ୍କାର। ଆମ ସୌରଜଗତ ବାହାରେ ପୃଥିବୀଠାରୁ 1,63,000 ଆଲୋକ ବର୍ଷ ଦୂରରେ ଥିବା ଦୁଇଟି ନେବୁଲା ବା ନିହାରିକା ମଣ୍ଡଳର ଫଟୋ ଜାରି କରିଛି ନାସା। ଗୋଟିଏ 2014 ମସିହାରେ ଆବିଷ୍କୃତ ହୋଇଥିବାରୁ ତାର ନାଁ ରହିଛି ରେଡ୍ ନେବୁଲା NGC 2014, ଏବଂ ଆରଟି 2020ରେ ଆବିଷ୍କୃତ ହୋଇଥିବାରୁ ତାର ନାଁ ରହିଛି ବ୍ଲୁ ନେବୁଲା NGC 2020। ନେବୁଲା ହେଲା ମହାକାଶର ଏକ ଜଳ ଓ ଧୂଳିକଣା ଆଚ୍ଛାଦିତ ଅଞ୍ଚଳ, ଯାହାକୁ ବିଜ୍ଞାନ ଭାଷାରେ ଲାର୍ଜ ମାଗେଲାନିକ କ୍ଲାଉଡ୍ ବୋଲି ମଧ୍ୟ କୁହାଯାଏ। ସେହି ଅଞ୍ଚଳ ଏକ ଚଟାଣ ଭଳି ଦେଖାଯାଉଥିବାରୁ ନାସା ଲେଖିଛି ଏହା ତାର ମଝିରେ ଥିବା ଚଟାଣ ନା ଗଭୀର ପାଣି ଭିତରେ ଥିବା କୌଣସି ଅଞ୍ଚଳ। ଏହାକୁ କସ୍ମିକ୍ ରିପ୍ ବା ବ୍ରହ୍ମାଣ୍ଡୀୟ ଚଟାଣ ବୋଲି ନାଁ ଦିଆଯାଇଛି। ନାସା ଏବଂ ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ତରଫରୁ ମିଳିତ ଭାବରେ ଏହି ଫଟୋ ଉଠାଯାଇଛି। ଫଟୋ ଗୁଡ଼ିକୁ ଯୋଡ଼ି ଏକ ସୁନ୍ଦର 3-ଡାଇମେନ୍ସନାଲ କୋଲାଜ ପ୍ରସ୍ତୁତ କରିଛି ନାସା। ଏହି ଫଟୋକୁ ଦେଖିଲେ ଯେ କେହି ଆଶ୍ଚର୍ଯ୍ୟ ହେବ, ବିଭିନ୍ନ ରଙ୍ଗ ଭରି ରହିଛି ଏହି ଆକାଶୀୟ ବାଦଲରେ। ଇନ୍ଦ୍ରଧନୁର 7 ରଙ୍ଗ ଅତି ଚମତ୍କାର ଦେଖାଯାଉଛି, ଯେମିତି ପ୍ରକୃତି ସବୁ ରଙ୍ଗ ଭରି ଦେଇଛି ସେହି ଦୂର ମହାକାଶରେ, ଯେଉଁଠିକି ମଣିଷ କେବେ ଯାଇପାରିବା ସମ୍ଭବ ନୁହେଁ। କାରଣ ଆଲୋକ ବେଗରେ ଯାତ୍ରା କଲେ ସେଠାରେ ପହଞ୍ଚିବାକୁ 1,63,000 ବର୍ଷ ଲାଗିବ। ଆଲୋକ ବେଗରେ ଯାତ୍ରା କରିବା ସମ୍ଭବ ନୁହେଁ ଏବଂ ଏତେ ବର୍ଷ ବଞ୍ଚିବା ମଧ୍ୟ ମଣିଷ ପାଇଁ ଅସମ୍ଭବ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।